স্বামী লক্ষ্মণানন্দ সরস্বতী আজ হোচি সপ্তদশতম শ্রাদ্ধ দিবস বিশেষ করে কন্ধমাড় জেলার কিভাবে ভাবে আদিবাসী লোকের বিকাশ হব এটি গো সম্পদর বিকাশ হব এবং আদিবাসী মা মানে স্বাবলম্বী হলে সেই স্বামীজি অহরহ সংগ্রাম জায় রাখি কিন্তু দুই হাজার আট মাস অগস্ট তেইশ তারিখ এই জন্মাষ্টমী রাতে রামীজি এবং তাঁর চারিজণ সহযোগী আততায়ী মানে গুড় করে হত্যা করে যাৰ তদন্ত আজি পৰ্যন্ত সাৰ্বজনীন হৈ পাৰিলে নাই সেইপাই বিভিন্ন হিন্দু পৰিষদ সংগঠন পক্ষ দাবী কৰা তাৰপিছত আমি অছু বৰ্তমান চকাপাদ আশ্ৰমৰে এই চকাপাদশ্ৰমৰ স্বামী লক্ষ্মণানন্দ সৰস্বতী যিয়ে হ'ল উত্তৰাধিকাৰী স্বামীজী আম সৈতে অঁ আমি তাত অধিক আলোচনা কৰিব স্বামীজী অগছ নিউজ কু স্বাগত কৰি দেখা যে স্বামী লক্ষ্মণানন্দ সৰস্বতীৰ যি বলিদান দিবস ଆଜି ଆମେ ବଳିଦାନ ଦିବସ ରୂପେ କନ୍ଧମାଳ ଜିଲ୍ଲାରେ ପାଳନ କରୁଛେ କେମିତି ଆପଣ ବଳିଦାନ ଦିବସକୁ ଦେଖୁଛନ୍ତି ଯେଉଁ ଦିବସବ୍ୟାପୀ କାର୍ଯ୍ୟକ୍ରମ ରହିଥିଲା କ'ଣ କ'ଣ ସବୁ ହୋଇଥିଲା କ'ଣ କହିବା ଆଜି ସ୍ୱାମୀଜୀଙ୍କର ସପ୍ତଦଶତମ ଶ୍ରଦ୍ଧାଞ୍ଜଳି ଦିବସ ୟାକୁ ବ୍ରହ୍ମଲିନ ଦିବସ ମଧ୍ୟ କୁହାଯାଏ ଏ ଦିବସରେ ଆଜି ପ୍ରାୟତଃ ଆଶ୍ରମର ଅନ୍ତେବାସୀ ତଥା ଭକ୍ତବୃନ୍ଦଙ୍କ ସହଯୋଗରେ ସ୍ୱାମୀଜୀଙ୍କ ନିବାସ ସ୍ଥାନ ଉପରେ ପୁଷ୍ପାଞ୍ଜଳି କାର୍ଯ୍ୟକ୍ରମ ଶ୍ରଦ୍ଧାଞ୍ଜଳି କାର୍ଯ୍ୟକ୍ରମ ପୂର୍ବକ ସ୍ୱାମୀଜୀଙ୍କ ସମାଧି ପୀଠରେ ନାମଯଜ୍ଞର ଆୟୋଜନ ହୋଇଥିଲା ନାମଯଜ୍ଞ ପରେ ସ୍ୱାମୀଜୀଙ୍କ ସମାଧି ପୀଠରେ ରୁଦ୍ରାଭିଷେକ କାର୍ଯ୍ୟକ୍ରମ ହୋଇଥିଲା ତା'ପରେ ଲକ୍ଷ୍ମଣେଶ୍ୱର ମହାଦେବ ଯେଉଁ ସ୍ଫଟିକ ଶିବଲିଙ୍ଗ ଆଶ୍ରମ ପରିସରରେ ପ୍ରତିଷ୍ଠିତ ଅଛନ୍ତି ସେଠି ମଧ୍ୟ ଅଭିଷେକ ହେଲା ତା'ପରେ ଯଜ୍ଞ କାର୍ଯ୍ୟକ୍ରମ ଘୃତଯଜ୍ଞ କାର୍ଯ୍ୟକ୍ରମ তাৰপৰা সৎসংগ কাৰ্যক্ৰম সৰ্বোপৰি বৰ্তমান প্ৰসাদ সেৱন ব্যৱস্থা চলিছে গোটেই কথা দেখিবা যে স্বামীজীৰ হত্যা দীৰ্ঘ ষোহ বৰ্ষ অতিক্ৰম কৰি চাৰিলে কিন্তু আজি পৰ্যন্ত সাৰ্বজনীন কৰলা নাই যোনকি সমগ্ৰ ভাৰতবৰ্ষৰ হিন্দু সমাজ ইাবী কৰ আপোনাৰ কেমি দেখুন দাবী কণ কৰ প্ৰথম বৰ্ষ কৰি আজিকি সপ্তদশতম ଶ୍ରଦ୍ଧାଞ୍ଜଳି ଦିବସ ପର୍ଯ୍ୟନ୍ତ ପ୍ରତ୍ୟେକ ବର୍ଷ ଆମେ ସରକାରଙ୍କୁ ଏ କଥା ଦାବି କରି ଆସୁଛୁ ଆମର ମିଡ଼ିଆ ମାଧ୍ୟମରେ ହେଉ କିମ୍ବା ଆମେ ଲିଖିତ ମାଧ୍ୟମରେ ହେଉ ଏବଂ ଯେଉଁ କମିଶନ୍ ବସିଛି ସାକ୍ଷ୍ୟ ମାଧ୍ୟମରେ ହେଉ ସବୁଠି ଆମେ ଦାବି କରି ଆସିଛୁ କିନ୍ତୁ ସରକାର ଏହାକୁ ଠିକ୍ ଭାବରେ ଆମକୁ ନ୍ୟାୟ ଦେଇନାହାନ୍ତି ଏପର୍ଯ୍ୟନ୍ତ ଆଉ ଦୁଇ ଦୁଇଟା କମିଶନ୍ ବସିଲା ଆମକୁ କେବଳ ଆମକୁ କେବଳ ଠକିବାରେ ବ୍ୟସ୍ତ ରହିଲେ କାରଣ ଆମକୁ ଠିକ୍ ଭାବରେ ନ୍ୟାୟ ତ ଦେଇପାରିଲେ ନାହିଁ କିନ୍ତୁ ସମୟ ଅତିକ୍ରାନ୍ତ କଲେ ପରିଶେଷରେ ବର୍ତ୍ତମାନ ଦୁଇ ମାସ ହେଲା ଯେଉଁ ସରକାର ଆସିଛନ୍ତି ଇଏ ତାଙ୍କ ତରଫରୁ ସେ ନିଜେ ନିଜେ କହୁଛନ୍ତି ଯେ ୟାକୁ ଆମେ ନିଶ୍ଚିତ ଭାବରେ ସିବିଆଇ ପର୍ଯ୍ୟନ୍ତ ଆଉ ଯେଉଁ ପ୍ରକାର କମିଶନ୍ ଯେଉଁ ରିପୋର୍ଟ ଦେଇଛନ୍ତି ତାକୁ ସମ ସବୁ ସାର୍ବଜନୀନ କରିବୁ ତେଣୁ ଆମେ ଆଶା ରଖୁଛୁ ଏମାନେ ନିଶ୍ଚିତ ଭାବରେ କିଛି କରିବେ গোটে কথা দেখা যে আমার হিন্দু ধর্মের আমি বিশ্বাস করু বসুধেব কুটুম্বকম কিন্তু যেতবেলায় এটি জন্মাষ্টমী কথা। আসে স্বামীজি শ্রাধ দিবসর কথা আসে বলিদান দিবসর কথা আসে কন্ধম জেলার গোটে গুজব উঠে কোটি গোটে দঙ্গার ভয় দঙ্গার বাবরণ দেখ গত বর্ষ চলিত বর্ষ মধ্য জেলা পুলিশ প্রশাসন পক্ষ ব্যাপক কড়া সুরক্ষা ব্যবস্থা গ্রহণ করা যাইছে এই ঘটনা ক্রম আপনি কেমি দেখু ସ୍ୱାମୀଜୀଙ୍କ ହତ୍ୟା ନ ହୋଇଥିଲେ ସ୍ୱାମୀଜୀଙ୍କ ଭଳି ମହାତ୍ମା ରାଷ୍ଟ୍ରୀୟ ସନ୍ଥ ବେଦାନ୍ତକେଶରୀ ସ୍ୱାମୀ ଲକ୍ଷ୍ମଣଜୀଙ୍କ ସମେତ ଚାରିଜଣ ମହାତ୍ମାକୁ ଏକାବେଳେ ହତ୍ୟା କରାଗଲା ଏଭଳି ଜଘନ୍ୟ ହତ୍ୟାକାଣ୍ଡ ଯଦି ଆମେ ବିଚାର କରିବା ପରାଧୀନ ଭାରତରେ ମଧ୍ୟ ସମ୍ଭବ ହୋଇନଥିଲା କିନ୍ତୁ ଏ କଥା ହେବା ପରେ ଏଇଟା କେବଳ ଦଙ୍ଗା ହୋଇନଥିଲା ବିସ୍ଫୋରକ ହୋଇଥିଲା अर्थात गोटे प्रतिक्रिया सृष्टी होईला आ हिंदू दंगा केंगा को चांगली नाही हिंदू या पूर्व कुठले जे वसुधैव कुटुंबकम सर्वे भवंतु सुखी हिंदू हिंदूर मंत्र सर्वे भवंतु सुखी न शब्दर अर्थ नुहे जे नु बारंबार माड खाई शोव आऊ आम्ही बारंबार अत्याचार उत्या कर... नुह सर्वे भवंतु सुखी न आम्ही तुम्ही भाई डाकू तुम्ही आम्ही अत्याचार कर এইটা ভাইচাৰা হ'ব নাই না এইটা আম ভিত সহযোগৰ হাতত বঢ়াই পাৰিব নহয় তু আমে সমস্তে কেতিয়া সুখৰে ৰে সুখৰে ৰবাৰ অৰ্থ আজি জন্মাষ্টমী দিবস সমস্তে সুখৰে ৰ ভগৱান শ্ৰীকৃষ্ণ কংচকু মাৰি থক শেষ প্ৰক্ৰিয়া নেবি যিহেতু আমি সশস্ত্ৰ পুলিচৰ ছাউণী ভিতৰত কাৰ্যক্ৰম কৰোঁ কে ভয় বাণ এবে অ কি ବର୍ତ୍ତମାନ ସେମିତି ଭୟର ବାତାବରଣ ଆମକୁ କିଛି ମାନେ ଦେଖାଯାଉନାହିଁ ତ ନିଶ୍ଚିତ ଭାବରେ ଇଏ କୌଣସି ନା କିଛି ନା କିଛି ଗୁଜବ ନିଶ୍ଚିତ ଭାବରେ ସୃଷ୍ଟି ହୋଇଛି ୟାର କୌଣସି ମାନେ ସତ୍ୟାସତ୍ୟ ବା ଭିତ୍ତି କିଛି ନାହିଁ ଭିତ୍ତିହୀନ କଥା ଗୋଟେ ପ୍ରଚାର ହେଇଛି ଯେ କେବଳ ହିନ୍ଦୁମାନେ ପ୍ରତିକ୍ରିୟାଶୀଳ ଅଛନ୍ତି ହିନ୍ଦୁମାନେ ପ୍ରତିକ୍ରିୟାଶୀଳ ଯଦି ଆଜି ହୋଇପଡ଼ିବେ ତାହେଲେ ଭାରତବର୍ଷରେ ଗୋଟିଏ ସୁଦ୍ଧା ଅନ୍ୟ ଧର୍ମର ଲୋକ ଏଠି ତିଷ୍ଠି ପାରିବେ ନାହିଁ କିନ୍ତୁ ହିନ୍ଦୁମାନେ କେବେ ପ୍ରତିକ୍ରିୟାଶୀଳ ହୋଇନାହାନ୍ତି ଏପର୍ଯ୍ୟନ୍ତ ହୋଇନାହାନ୍ତି ଆମର ରାଷ୍ଟ୍ରୀୟ ବଜରଙ୍ଗ ଦଳର କାର୍ଯ୍ୟକର୍ତ୍ତା ମଧ୍ୟ ଏମାନେ ଯେଉଁ ପ୍ରକାର ପ୍ରତିକ୍ରିୟା ହେବା କଥା ଏମାନେ ସେହିଭଳି ପ୍ରତିକ୍ରିୟାଶୀଳ ହେଉନାହାନ୍ତି ବର୍ତ୍ତମାନ ଆମେ ସୁଦ୍ଧା ସମସ୍ତଙ୍କଠାରୁ ଆଶା ରଖୁଛୁ ଆମେ ଭାରତବର୍ଷରେ ସମସ୍ତଙ୍କ ସହିତ କେମିତି ମିଶି ଚଳିବୁ ଆଉ ଆମ ସହିତ ଯେମିତି ସେମାନେ ସହଯୋଗ କରିବା କଥା ସେ ପ୍ରକାର ସହଯୋଗ ରଖନ୍ତୁ ଆମେ ସେମାନଙ୍କଠୁ ଆଶା ରଖୁଛୁ ଆଉ ହିନ୍ଦୁ ଭାଇ ଭଉଣୀମାନଙ୍କୁ ଆଜି ଆମେ ଏହି ଅବସରରେ ସମସ୍ତଙ୍କୁ ଆମେ କହୁଛୁ ସମସ୍ତ ଭେଦଭାବ ଭୁଲି ସମସ୍ତ ଯେତେ ସଂଗଠନ ଅଛି ସମସ୍ତେ ଆମେ ଏକାଠି ହେଲେ ଆମ ଅସ୍ମିତା ବଞ୍ଚିବ ଆଉ ହିନ୍ଦୁତ୍ୱର ସୁରକ୍ଷା ନିଶ୍ଚିତ ହେବ ଆମେ କଥା ହେଉଥିଲୁ ଚକାପାଦୁ ଆଶ୍ରମର ସ୍ୱାମୀଜୀଙ୍କ ସହିତ ସେ ଯେଉଁ କଥା କହୁଥିଲେ ବସୁଧେବ କୁଟୁମ୍ବରେ ବିଶ୍ୱାସ କରେ ପ୍ରତ୍ୟେକଟି ହିନ୍ଦୁ ଏବଂ ସ୍ୱାମୀଜୀଙ୍କର ହତ୍ୟା ଘଟଣାର ସାର୍ବଜନୀନ କରାଯାଉ ଆବଶ୍ୟକ ପଡ଼ିଲେ ସିବିଆଇ ତଦନ୍ତ କରାଯାଉ ଏବଂ ସମଗ୍ର ଭାରତବର୍ଷରେ